नमस्कार जय जगन्नाथ आज मु ब्लॉग आरंभ करिछि रोषेई जलखिया सूचना ब्लॉग आज हला आज अशोकाष्टमी आहुति आपण स्वागत मानक करुछि कारण आज मोर अशोकाष्टमी शुभेच्छा अशोकाष्टमी माँ माँ बासंती समस्त व्रत आज सकाळु मनोस्कामना पूर्ण करନ୍ତୁ कर्म सहित घर सब सफा पूजा କରି ସାରିଲା ପରେ सब ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୃତଭଣ୍ଡା ଆଳୁ ତରକାରୀ ପକେଇକି ଯୋଉମାନେ ତାକୁ ମୋ ଝୋଳ କରି ଅଦା ଭିଡ଼ିଓ ପକେଇକି ଦେଖୁଥିବେ କି ସର୍ଟ ଦେଖୁଥିବେ ଯଦି ତାପରେ ସବସ୍କ୍ରାଇବ୍ ବଲିଆ କରିନଥିବେ କରିଦେନି ଛୁଆମାନେ ମୁଁ ସମସ୍ତେ ଫାଷ୍ଟ ଖାଇବେ। କହିଦେଉଛି ମୋ ପୁଅ ସବସ୍କ୍ରାଇବ୍ ଖାଉଛି କରିଦେବେ କାରଣ ପାଖରେ କଥା ପତ୍ର କହି ଖାଉଛି ଗପି ଗପି ଆଉ ଗପି ଗପି ମୁଁ ନାତି ଏମିତି ନାତୁଣୀ ଆପଣଙ୍କ ଆଉ ସହିତ ମୋ ଚାଲିଯାଏ ସାନ ପୁଅକୁ ସେମାନେ ଯେ ପରେ କି ମୋର ଖାଇଛନ୍ତି, ସେଟାକୁ ମୁଁ ଭିଡ଼ିଓ ସରିଯାଏ ସୁଟ୍ କରିନାହିଁ। କିନ୍ତୁ ମୁଁ ଲାଷ୍ଟରେ ଏହା ଆଜି କରିପାରିବି ସେମାନେ ପ୍ରକୃତ ମାନେ କଥା ଘରର ମୁଁ ଅନ୍ୟାନ୍ୟ କହିବି। ସଦସ୍ୟମାନେ ଯେମିତି ମୋ ଦି ପୁତ୍ରା ବୋଉ ମୋ ଆଜି ଯା ଆମ ଘରେ ସେମାନେ ରୋଷେଇ ଠାକୁର ପ୍ରତିବର୍ଷ ପାଖରେ ଲାଗିବେ ପୂଜା ମୁଁ ହୁଏ। ଠାକୁର ପାଖରେ ପ୍ରତିବର୍ଷ କରୁନାହିଁ ଏଇ କାରଣରୁ ଘରେ ଆମେ ପ୍ରତିଟି ସ୍ତ୍ରୀ ଲୋକ ହଉ କି କି ପୁରୁଷ ଲୋକ ବି 2-3 ଜଣ ଠାକୁର ଏମାନେ ଆମେ ପାଖରେ ବ୍ରତ ଯାଇ କରୁ। କିଛି କାମ କରିପାରିନି ଛୁଇଁ ଦବ ପିଲାମାନେ ତାର କିଛି କାମ ଭାତ ଅଛି ଖାଆନ୍ତି। ତାକୁ ଏଟା ଖୁଆପିଆ ତିଆରି ହବ ତାକୁ ହଉଛି ଲକ୍ଷ୍ମୀ ଭୋଗ ନଜର ତିଆରି କରତେ ହଉଛି ପଡ଼ିବ ଆପଣଙ୍କ ପାଇଁ ସେଥିପାଇଁ କି ସୁଜି ପାଳ ଡାଲମା ପୁଣି ବୁଟ ମାଙ୍କର ସିଝା ପିଠା ଜିନିଷ ସେଗୁଡାକ ପୁରୀ କିଛି ଅସୁବିଧା ହେଇଯିବ ବହୁତ ଆମେ କିଛି ଯାଇନାହିଁ। ହୁଏ ବାକି ଠାକୁରଙ୍କ ପାଖରେ ଏପଟ ଚୁଲି ଲାଗେନି ଆମ ଦିଟା କାରଣ ଚୁଲି ନା ଆମେ ବ୍ରତ ଏପଟ କରୁ ତ ଚୁଲିରେ କି ଏସବୁ ଜିନିଷ ଆମ ଗୁଡାକ ବଡ଼ ପୁତ୍ରା ବାଜିଯିବ ବୋଉ ଅନ୍ନ ତ ଆମେ ତ ଆଜି ଗ୍ରହଣ କରିବୁନି ଭାତ ନା ହେଇକି ଯେଉଁମାନେ ଭାତ ଖାଇବେ ବାଜିଯିବ ସେମାନଙ୍କର ବ୍ରତ ସେଥିପାଇଁ ନାହିଁ କରୁନୁ ସେମାନଙ୍କ ପାଇଁ କି ଗୋଟେ ଏଇଟା ତରକାରୀ ଭାତ ପଡ଼ିଥିଲା ଖାଇବା ଡାଲି ପାଇଁ କି ପଡ଼ିଥିଲା ତରକାରୀଟା ଭାତ ଆଳୁ ହେଇଛି ପଡ଼ିଥିଲା ବାଇଗଣ ତା ଭଜା ସହିତ ହେଇଥିଲା ଡାଲି ବି ହେଇଥିଲା ଆଳୁ ସେମାନେ ବି ସାଦି ହେଇଥିଲା ଆଳୁ ଖାଇଦେଲେ ମାନେ ଆଳୁ ବାକି ଚଉଟା ଆମ ମାନଙ୍କର ବାଇଗଣ ସବୁ ଭର୍ତ୍ତା ଆଜି ବ୍ରତ ସେଗୁଡ଼ାକ ମୁଁ ଆଉ ଦେଖେ ନାହିଁ ଆଜି ବ୍ରତଟା ବଡ଼ ମନ ଦୁଃଖର ମୋର ଆଜି ଏ କଟୁଛି ହେଇ ତିଆରି ଜୀବନର ହେଇସାରିଲା ଆଜି ପରେ ମୁଁ ପ୍ରଥମ ଆପଣଙ୍କୁ ଥର ମାନେ ଦେଖୁଛି ସବୁ 15 ବର୍ଷ ପୁରୀ ଭିତରେ କି ଆଜି ମୋ ପ୍ରଥମ ଥର ପିଠା ଯେ କି ମୋ ପାଳ ସ୍ୱାମୀ ପାଖରେ କି ନାହାନ୍ତି ତାପରେ ହେଇଛି ସୁଜି ସେ ଯାଇଛନ୍ତି ତାଙ୍କ କାମରେ କି ହେଇ ବାହାରକୁ ଆମ ଯାଇଛନ୍ତି ସାନପୁତ୍ରା ବୋଉ ମନ ବି ସେମାନେ ଟିକେ ଉଦାସ କରୁଛନ୍ତି ଥାଏ ମୁଁ କରିନାହିଁ କି ଏଇ ଆମ ପାଇଁ ସାନ କି ନା ପୁତ୍ରା ବୋଉ ଆଗରୁ ମୁଁ ସିଏ କରୁଥିଲି ଏଗୁଡ଼ାକ ଉଦ୍ୟୋଗ ଛୁଆଟା କରିକି କଟିଆ ସେଗୁଡ଼ା ସେ କରିଛି ମୋତେ ଛୁଇଁ ଆଗରୁ ଦେବ ମୁଁ ତାର କରୁଥାଏ ବି କିଛି ଏବେ ଛୁଆ ହେଲା ପାଖରୁ କାମ ସେମାନେ ଅଛି କରନ୍ତି ବଡ଼ ପୁତ୍ରା ବୋଉ ଖୁଏଇବା ସାନ ତାକୁ ପୁତ୍ରା ଲକ୍ଷ୍ୟ ବୋଉ ଏମାନେ କରିବା ସମସ୍ତେ ମିଶିକି ଏସବୁରେ ଠାକୁରଙ୍କ କି ଘର ମୁଁ କାମ ସେପଟେ କରନ୍ତି ମୁଁ ରହିଗନି ସାହାଯ୍ୟ କରେ ଏପଟେ ଏଟା ଏମାନେ ବାକି ଗୁଳାଣିଆ ଠାକୁରଙ୍କ ଅଛି ପାଖରେ ଠାକୁର ପାଖରେ କରିଦେଲେ ହବନି ତାପରେ ଏଟା ସେପଟେ ପରେ ହବ ବଡ଼ପୁତ୍ରା ବୋଉ ସେପଟେ ଠାକୁରଙ୍କ ଦେଇକି ପାଖରେ ସେ ଲାଗିଯିବ ଏଟା ଭାତ ପରେ ପାଇଁ କି ସେ ରାତିଟା ପାଇଁ ତରକାରୀ ସବୁ ରାତିବେଲା ରାନ୍ଧି ହବ ଆଣିଲା କି ଏବେଠୁ ହେଇଯିବ ତାପରେ ପୁଣି ରାତିରେ କିଏ ଯିବ ଠାକୁରଙ୍କୁ ସବୁ ଦେଇ ଏଟା ସାରିଲା ସେ ପରେ ମଟର ତରକାରୀ ଆରମ୍ଭ ହେଉଛି ଆମେ ଯୋଉ ହେଇଗଲା ବ୍ରତ କରିଛେ ଅଦା ଆରମ୍ଭ ଦେଇକି ହେଇଗଲା ମଟର ଆମର ତରକାରୀ ହେଉଛି ସମସ୍ତେ ମଟର ଖାଇବା ତରକାରୀ ଆଉ ଏଠି ପୁରୀ ଆଳୁ ସବୁ ଯୋଉଟା ଆମେ ସିଝା ହେଇଛି ସମସ୍ତେ ଛୋଟ ଛୋଟ ଖାଇବା ଆଳୁ ସବୁ ସିଝା ଠାକୁରଙ୍କୁ ହେଇଛି ସେ ଭୋଗ କାଟା ଲାଗି ହେଉଛି ସେଠି ସାରିଲା ଆମ ପରେ ମଝିଆ ସେଠି ତାପରେ ଆମେ ପୁରୀ ଏଗୁଡ଼ାକ ଖାଇବା କାଟୁଛନ୍ତି ଏଠି ବଡ଼ ପୁତ୍ରା ତାପରେ ବୋଉ ମୁଁ ସେ ଘୁଗୁନି ଆସିଲି ରାନ୍ଧୁଛି ଛୁଆକୁ ଖୁଏଇ ସେ ସାରିଲା ପରେ ତାପରେ ମୁଁ ଆସିଲି ଏଠି ବେଲତେ ପୁରୀ କାରଣ ମୁଁ ବେଲିଲି ବେଲି ପାରେ ଶୀଘ୍ର ଛୁଆ ଆଜି ମୋ ଠାକୁର ଭିଡ଼ିଓ ପାଖରେ କଲା ଲାଗିବନି ବାକି ସେତେବେଳକୁ ମୁଁ ତିନିଟା ବେଲିଦେବି ତିନିଟା ଭିଡ଼ିଓ ଯେ କିସ ପାଇଁ କି ଯେ ହଁ ହେଉଛି ଯଦି କିନ୍ତୁ ଆପଣମାନେ ମନ ଭିତରେ ଜାଣିଥିବେ ତ ଗୋଟେ ନିହାତି ମୋତେ ଆଶା ଆଉ କମେଣ୍ଟରେ କି ଇଚ୍ଛା ଥାଏ ଯେ ଜଣାଇବେ ଠାକୁରଙ୍କୁ ତ ଏଇଟା ଭେଟିବା କିସ ଆମ ପାଇଁ କି ଘର ବି ହେଲା ମୁଁ ପୂଜା ନିଜେ ହୁଏ ବି ଜାଣିପାରୁନି ଘର ବି ଆମେ ପୁଷ୍ପାଞ୍ଜଳି ଦେଉ ଆମେ କିନ୍ତୁ ବେଲି ବୁଲାକି ଗଲା ସାରି ବର୍ଷ ସାରିଲା ପରେ ପାଖରୁ ଶୀଘ୍ର ଆମେ ଶୀଘ୍ର କରି ବାସନ୍ତୀ ପଡ଼ିଆକୁ ଯାଉ ଆମେ ଯଦି ବାହାରିଲେ ମୋର ଯିବା ଭଗରାଇ ବ୍ଲଗରେ କି ମୋର ବାସନ୍ତୀ ପଡ଼ିଆ ସବସ୍କ୍ରାଇବର ଥିବେ ତ ସେଠି ନିହାତି ମା ଜାଣିଥିବେ ଏଠି ବାସନ୍ତୀଙ୍କର ବାସନ୍ତୀ ପୂଜା ହୁଏ ପଡ଼ିଆରେ କି ଯେଉଁମାନେ ଠାକୁରଙ୍କର ମୋର ପୂଜା ଅର୍ଚ୍ଚନା ହୁଏ ମା ଭଗରାଇର କି ବାସନ୍ତୀଙ୍କର ଯେଉଁମାନେ ହୁଏ ଥିବେ ଆଉ ସବସ୍କ୍ରାଇବର ମା ସେମାନେ ବାସନ୍ତୀ ନିହାତି ନୁହେଁ ଜାଣିଥିବେ ଯେ ମାନେ ବାସନ୍ତୀ ପଡ଼ିଆ ଠାକୁର ବାସନ୍ତୀ କଥା ମୁଁ ପଡ଼ିଆ କହୁନାହିଁ କେହିଠି ଯେମାନେ ମା ମୋର ଠାକୁର ମା ଯେ ଭଗରାଇ ଠାକୁର ସବସ୍କ୍ରାଇବର ନୁହନ୍ତି ଆମର ସେ ଏଇ ଚନ୍ଦନେଶ୍ୱର ପାଖରେ କି ଗୋଟେ ବାସନ୍ତୀ ପିଲାର ପଡ଼ିଆ ଅଛି ସେଠି ମା ସବୁଟା ସେ ବାସନ୍ତୀଙ୍କର ପୂଜା ବୁଝନ୍ତି ଅର୍ଚ୍ଚନା ହୁଏ ତାକୁ କିସ ମୁଁ ଦରକାର 2 ପଡ଼ିବ ବର୍ଷ ନ ଧରିକି ଦରକାର ତାଙ୍କ ପଡ଼ିବ ପାଖକୁ ମୁଁ ଯାଉଛି ଭକ୍ତିର ସହିତ ସମସ୍ତେ କୁହନ୍ତି କାରଣ ମାଙ୍କର ମାଙ୍କର ଅଲୌକିକ କରୁଣା ଚମତ୍କାର ଅପାର ଶକ୍ତି ତା ମୁଁ କିନ୍ତୁ ନିହାତି ବେଳେବେଳେ ମୁଁ ଉପଲବ୍ଧି ପ୍ରଶ୍ନ କରିପାରିଛି କରେ ଅନୁଭବ ବି କରିଛି ମାଙ୍କ ଉପରେ ଯେ ଯାଇ ମୋର ପହଞ୍ଚିକି ଭରସା ଏଗୁଡ଼ାକ ନାହିଁ କି ମାଙ୍କ ଆସ୍ଥା ପାଖରେ କି ମୋର ତୁଟିଗଲା ଆକୁଳ ସେଇଟା ନିବେଦନ କେବେ ପରେ ବିଶ୍ୱାସ ମୁଁ ମାନେ କରେ ନାହିଁ କି ପୁଷ୍ପାଞ୍ଜଳି ସେଇଟା ଦେଲା ଆପଣମାନେ ବି ପରେ ଭାବିବେନି ଏ ଭିଡ଼ିଓଟାକୁ କିନ୍ତୁ ଦିଆସିଲା ବେଳେବେଳେ ଏଇ ଯେଉଁ ବେଳେବେଳେ ନନାମାନେ ପ୍ରଶ୍ନ ଅଛନ୍ତି ସୃଷ୍ଟି ମାନେ ହୁଏ ଯେଉଁ ପୁରୋହିତ ଯେ ମହାଶୟ ମାନେ ଯଦି ଏଇଟା ଅଛନ୍ତି ମା ମାନେ ଯେଟା ବହୁତ କରୁଛନ୍ତି ଠିକ୍ ସୁନ୍ଦର କରୁଛନ୍ତି ସେମାନେ ତାହେଲେ ଟିକେ ଏଟା ବି ହେଲା ଅଶାନ୍ତି କେନେ କି ହେଇନାହିଁ ଯାହାର ଯେ ସେଠି ସନ୍ଧି ପ୍ରୋବ୍ଲେମଟା ପୂଜା ହେଲା କିଛି ସରିଗଲା ନାହିଁ ତାପରେ ଆମେ ଯାଇଛେ ହୁଏତ ତା ଘର ପଛରେ ବି କିଛି ବଡ଼ ରୋଷେଇ କାହାଣୀ କରି ଥିବ କି ରହସ୍ୟ ଥିବ ତାପରେ ବି ସେଟା ସେମାନେ ମାଆଙ୍କୁ ଆମ ଉପରେ ଜଣା କି କୌଣସି କିଛି ମନକୁ ଅଶାନ୍ତି ବି ମନ ଏହା ହେଇନାହିଁ ବୁଝେଇ ଦିଏ ପୂଜା ଲଗେଇ ଦେଇଛନ୍ତି ପୂର୍ବ ପରି ନିହାତି ଏଠିକି ଆହୁରି ବି ସମସ୍ତେ ଯାଆନ୍ତୁ ପ୍ରତିବର୍ଷ ମାଙ୍କର ଗାଢ଼ ଏଠି ବିଶ୍ୱାସ ଆଶିଷ ଜନ୍ମେ ସମସ୍ତେ ମାଙ୍କ ଲାଭ ପ୍ରତି କରନ୍ତୁ ପୁଣି ମୁଁ ଏ ନନା ଆସ୍ଥା ବି ନେଇକି ମା ଏଠିକାର ବହୁତ ପାଖକୁ ମୁଁ ଯାଇ କଥା ବି ଭେଟିବା ପାଇଁ ଆମକୁ କହିଲେ ଚମତ୍କାର ମା କଥା ବି ଆଗରେ କି କହିଲେ ମୁଁ କିଛି ଲୁହ ବହୁତ କିଛି ଆମକୁ ଗଡ଼େଇ ଦିଏ ଶିଖେଇଲେ ବି ଯେତିକି ଯାହା ଯେଗୁଡ଼ାକ ମୋର ହୁଏତ ମୁଁ ମାଗିବାର ଥିବ ଅନୁଭବ ଛଡ଼ା ମୁଁ ମାଗେ ତ ନାହିଁ କହିପାରିବିନି ମୁଁ ଏଇ ସେଠି ମାଙ୍କୁ ଦେଖନ୍ତୁ ସମର୍ପଣ ମାଙ୍କର ହେଇଯାଏ ମାଙ୍କ ଦୃଶ୍ୟ ପାଖରେ ତାପରେ ମୁଁ ଏଠି ସେଠି ମେଳା କୁହେ ମା ବସେ ଏଠି ବହୁତ ଜଣ ଯେଟା ମୋ ଭକ୍ତମାନଙ୍କୁ ବି ପାଇଁ ସେମାନେ ଠିକ୍ ମୋତେ ଖୁଆନ୍ତି ତୁମେ ରାତିରେ ସେଇ ବି ନ୍ୟାୟ ଦିଅ ସମସ୍ତେ ଯିଏ ଆସେ ଯେଆଡ଼ୁ ଆସେ କାହାକୁ ମୋର ଖାଲି ମୁହଁରେ କି କର୍ମର ପଠାନ୍ତିନି ଫଳ ମୋତେ ଦିଅ ସମସ୍ତଙ୍କୁ ଖୁଏଇକି ପଠାନ୍ତି ମୋର ତାପରେ ଆମେ କର୍ମଫଳ ଘରକୁ ମୋ ଫେରି ଆସିଲେ ନା ଛୁଆମାନଙ୍କୁ ଦିଅ ଏଠି ଆପଣ କର୍ମଫଳ ଦେଖିଥିବେ ବୋଇଲେ ତାପରେ ଯେଉଁଟା ଘରକୁ ଖରାପ ଫେରି କର୍ମ ଆସିଲା ଥିବ ପରେ ଘରେ ଆଉ କିଛି ଠାକୁରଙ୍କୁ କିଛି ପୂଜା ଆସ୍ଥା ହେଲା ଜାଗାରେ କି ଭିଡ଼ିଓ ତାପରେ କରି ଆମେ ହୁଏନି ପ୍ରସାଦ ବି ଖାଇଲେ ଏଟା ମାଆଙ୍କୁ ଡାକି ସାରିଲା ପରେ ଗୋଟେ ପୁଷ୍ପାଞ୍ଜଳି କଥା ଦେଇ ସାରିଲା ମା ପରେ ମୁଁ ଭିଡ଼ିଓ ଫଟୋ ଉଠେଇଥିଲି ତାପରେ ସମସ୍ତଙ୍କର ସବୁ ଦେଖନ୍ତୁ ସନ୍ତାନର ସେ ମନ କଥା ବାସନ୍ତୀ ସବୁ ମା ପଡ଼ିଆରେ କି ବୁଝିପାରନ୍ତି ଯାହା ସେ ନନାଙ୍କ ପାଖରୁ ଯାହା ଆମେ ମାଙ୍କ ପଚାରି ପାଖକୁ ବୁଝିଲେ ଆସିଲେ ମୁଁ କିଛି ଏଠି ସବୁ ମାଗିପାରେନି ମଞ୍ଚରେ କି ସାଂସ୍କୃତିକ ଲାଗେ କାର୍ଯ୍ୟକ୍ରମ ବି ହୁଏ ଯେଟା ମୋ ଏଠି ପାଇଁ ମେଳା ଉପଯୁକ୍ତ ବସେ ଅଳ୍ପ ଅଳ୍ପ ଦୋକାନ ସେଇଟା ମୋ ବସିଛି ପାଇଁ ରାତିରେ ହୁଏ ମା ତ ଦୋକାନ କରିବେ ବସିପାରେ ଏଇଟା ମା ମାଆଙ୍କୁ ମୋତେ ଦେଖେଇ ନିହାତି ଦେଉଛି ନ୍ୟାୟ ପ୍ରଦାନ କରିବେ ଆଉ ଲାଜ ବି ଆଉ ଲାଗୁଥାଏ ଯେତିକି ନା ଯଦି ମୁଁ ଦୁଃଖ ପାଉଥିବି ତ ମୁଁ ଆମେ ସେଇଟା ଯାଇଥିଲୁ ଦଣ୍ଡ ଲାଷ୍ଟରେ ଯେତିକି ମୁଁ ସୁଖ ପାଉଥିବି ତାପରେ ଘରକୁ ସେଇଟା ମୋ ପଳେଇ ପାଇଁ ଆସିଲେ ଘର ଆଶୀର୍ବାଦ ଭୋଗ ଲାଗୁଛି ମାଙ୍କର ସେତେବେଳକୁ ଏହା ପାଖାପାଖି ଭାବିକି ମୁଁ 3ଟା କି ପଳେଇ ଆସେ 4ଟା ମାଙ୍କ ହେଲାଣି ପାଖରୁ ଉପରଓଳି ନମସ୍କାର କରି ଘର ପାଖରେ ବି
ଭୋଗ ପାଖରେ ଲାଗୁଛି, ମୋର କିଛି ଯେତେବେଳେ ମାଗୁଣି ବସିଛନ୍ତି ନାହିଁ, ମା ବାସନ୍ତୀ ଏତିକି ବସିଛନ୍ତି। ମାଗୁଣି ମା ଯେମିତି ତୁମେ ତାଙ୍କୁ ତୁମ ପୂଜା ସନ୍ତାନ କରିକି ଆମ ମାନଙ୍କୁ ଘର ନେଇକି ପୂଜା ସୁଖରେ ହୁଏ। ଅଛ, ପରିବାରକୁ ନେଇ ତଥାପି ସୁଖରେ ବହୁତ ଅଛ। ମାନ ଅଭିମାନ ମୋ ସନ୍ତାନ ମାଙ୍କ ମୋ ଉପରେ କି ପରିବାରକୁ ରହିକି ନେଇକି ମୁଁ ପ୍ରତିବର୍ଷ ଯେମିତି ମୁଁ ପୂଜା ସୁଖରେ କି କରେ। ସାରା ଜୀବନ କାରଣ ସେ ଖାଇବା। ମା ନା ମୋର ଏତିକି ଛୁଆର ତ ଆଶୀଷ ମାନ ସହିବା ତାଙ୍କ ଆଉ ପାଖରେ କି ଆଶୀର୍ବାଦ ଅଭ୍ୟାସ ଅଛି। ମୋ ମଥା ଉପରେ ବି ଏତିକି ମୁଁ ରଖିଥିବେ ବି ମା। ମା ମୋ ଛୁଆ ବି ଏହା ମୋ ମୁଁ ପାଇଁ ସବୁ ମାନ କରେ। ସମୟରେ ମାଙ୍କ ମୋ ପାଖରେ ମା ବି ମୁଁ ପାଖରେ ମାଗେ। ବି ମୁଁ ବି ମାନ କରେ।
ମତେ ମା ଲାଗେ ଯେ ପାଖରେ ହଁ ଏଇଟା କି ମୋ ମୁଁ ବହୁତ ଅଧିକାର ଅବୁଝ ମାକୁ ସନ୍ତାନ। ମାଗିବାର। ତାପରେ ମା ଯାହା କରିବ ତାପରେ ମୋ ମା ଯେତିକି ମତେ ସେଇଟା ଭାଗ୍ୟରେ ନ୍ୟାୟ ଥିବ ପ୍ରଦାନ ସେତିକି କରିବେ। ମୋତେ ସୁଖ ଦେବ, ଯେତିକି ମୋ ଭାଗ୍ୟରେ କି ଦୁଃଖ ମୋ ଥିବ ଚ୍ୟାନେଲକୁ ତ ସେତିକି ମୋତେ ଆପଣମାନେ ସେ ସବୁ ଦୁଃଖ ସମୟ ଦେବ। ଦେଖୁଥିବେ। ଯଦି ମା ଆପଣଙ୍କୁ ପାଖରେ ମୋର ଭଲ କିଛି ଲାଗିଲା ମାଗିବାର ନାହିଁ। ଲାଇକ୍ ସେୟାର କମେଣ୍ଟ ନିହାତି କରିବେ। ଜୟଲି ଜୟ ଜଗନ୍ନାଥ।